1 ନମ୍ବର ପ୍ରଶ୍ନ, ଓଡ଼ିଶାକୁ କେଉଁ ଦେଶ କୁହାଯାଇଥାଏ? ଏହାର ଉତ୍ତର, ଜଗନ୍ନାଥଙ୍କ ଦେଶ। 2 ନମ୍ବର ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ ହୋଇଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ କ'ଣ? ଏହାର ଉତ୍ତର, ପୁରୁଷୋତ୍ତମ କ୍ଷେତ୍ର। 3 ନମ୍ବର ପ୍ରଶ୍ନ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ସତ୍ୟଯୁଗରେ କେଉଁ ବଂଶରେ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ରୂପେ ଜନ୍ମଲାଭ କରି ଜଗନ୍ନାଥ ମନ୍ଦିରର ନିର୍ମାଣ କରିଥିଲେ? ଏହାର ଉତ୍ତର, ସୂର୍ଯ୍ୟବଂଶରେ। ଶଙ୍ଖକ୍ଷେତ୍ର ପୁରୀର ଚତୁଃପାର୍ଶ୍ୱରେ ପଞ୍ଚକୋଶୀ ପରିକ୍ରମା କେଉଁ ତିଥିରେ କରାଯାଇଥାଏ? ଏହାର ଉତ୍ତର, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ। 5 ନମ୍ବର ପ୍ରଶ୍ନ, ଶ୍ରୀ ଲୋକନାଥଙ୍କର ମନ୍ଦିର ଶ୍ରୀକ୍ଷେତ୍ର କେଉଁ ଦିଗରେ ଅବସ୍ଥିତ? ଏହାର ଉତ୍ତର, ପଞ୍ଚମ ଦିଗରେ। 6 ନମ୍ବର ପ୍ରଶ୍ନ, ଶଙ୍ଖକ୍ଷେତ୍ର କେଉଁ ଭାଗରେ ବିଲେଶ୍ୱର ମହାଦେବଙ୍କ ମନ୍ଦିର ଅବସ୍ଥିତ? ଏହାର ଉତ୍ତର, ପୂର୍ବ ଦିଗରେ। 7 ନମ୍ବର ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ କିଏ? ଏହାର ଉତ୍ତର, ଶ୍ରୀ ଲୋକନାଥ। 8 ନମ୍ବର ପ୍ରଶ୍ନ, କେଉଁ ତିଥିରେ ଶ୍ରୀ ଲୋକନାଥ ମନ୍ଦିରର ପଙ୍କୋଦ୍ଧାର କରାଯାଏ? ଏହାର ଉତ୍ତର, ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ ଦିନ। 9 ନମ୍ବର ପ୍ରଶ୍ନ, କେଉଁ ଦିନ ଭଗବାନ ଶ୍ରୀ ଲୋକନାଥ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଦର୍ଶନ ଦିଅନ୍ତି? ଏହାର ଉତ୍ତର, ଶିବରାତ୍ରି ଦିନ। 10 ନମ୍ବର ପ୍ରଶ୍ନ, ଚନ୍ଦନ ଯାତ୍ରାରେ ଶ୍ରୀ ଲୋକନାଥ କେଉଁ ପଦରେ ଯାତ୍ରା ନିର୍ବାହ କରନ୍ତି? ଏହାର ଉତ୍ତର, ମନ୍ତ୍ରୀ ପଦରେ। 11 ନମ୍ବର ପ୍ରଶ୍ନ, ପୁରୀ ସହରର କେଉଁ ସାହିରେ ମାର୍କଣ୍ଡେଶ୍ୱର ମନ୍ଦିର ଅବସ୍ଥିତ? ଏହାର ଉତ୍ତର, ମାର୍କଣ୍ଡେଶ୍ୱର ସାହିରେ। 12 ନମ୍ବର ପ୍ରଶ୍ନ, ମାର୍କଣ୍ଡେଶ୍ୱର ଶିବ ମନ୍ଦିର ଉପରେ ତ୍ରିଶୂଳ ନଥାଇ କ'ଣ ରହିଛି? ଏହାର ଉତ୍ତର, ଚକ୍ର। 13 ନମ୍ବର ପ୍ରଶ୍ନ, ମାର୍କଣ୍ଡେଶ୍ୱର ମନ୍ଦିର ବେଢ଼ା ପୂର୍ବରେ କେଉଁ ରାଜାଙ୍କ ସପ୍ତମାତୃକା ମନ୍ଦିର ନିର୍ମାଣ ହୋଇଥିଲା? ଏହାର ଉତ୍ତର, ଭୀମକେଶରୀ ରାଜାଙ୍କ। 14 ନମ୍ବର ପ୍ରଶ୍ନ, ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଗାଣ୍ଡୁଆ ଚଉରା ନିକଟରେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡଟି ଶିବଙ୍କ ହାତରୁ ଖସି ପଡ଼ିଥିବାରୁ ଶିବ ଏଠାରେ କେଉଁ ନାମ ଧାରଣ କରିଛନ୍ତି? ଏହାର ଉତ୍ତର, କପାଳମୋଚନ। 15 ନମ୍ବର ପ୍ରଶ୍ନ, କପାଳମୋଚନ ମନ୍ଦିରରେ ଥିବା ପବିତ୍ର କୂଅକୁ କ'ଣ କୁହାଯାଏ? ଏହାର ଉତ୍ତର, ମଣିମର୍ଣ୍ଣିକା ତୀର୍ଥ। 16 ନମ୍ବର ପ୍ରଶ୍ନ, ପୁରୀର କେଉଁ ସାହିରେ ଯମେଶ୍ୱର ମନ୍ଦିର ଅବସ୍ଥିତ? ଏହାର ଉତ୍ତର, ଗୌଡ଼ବାଡ଼ ସାହିରେ। 17 ନମ୍ବର ପ୍ରଶ୍ନ, ପ୍ରତି ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କୁ କେଉଁଠାରେ ସାଗର ବନ୍ଦାପନା କରାଯାଏ? ଏହାର ଉତ୍ତର, ସ୍ୱର୍ଗଦ୍ୱାରଠାରେ। 18 ନମ୍ବର ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରର କେଉଁ ଭାଗରେ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ? ଏହାର ଉତ୍ତର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ କୂଳରେ। 19 ନମ୍ବର ପ୍ରଶ୍ନ, ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ଦ୍ୱାର ବାଟେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି? ଏହାର ଉତ୍ତର ମୁଖ୍ୟ ଦ୍ୱାର ବାଟେ। 20 ନମ୍ବର ପ୍ରଶ୍ନ, ବାହୁଡ଼ା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର କେଉଁ ଦ୍ୱାର ବାଟେ ପ୍ରସ୍ଥାନ କରିଥାନ୍ତି? ଏହାର ଉତ୍ତର ନାକଚଣା ଦ୍ୱାର ବାଟେ।